झालं सांगा. ହାଲୋ ହଁ ଏ ବୋଉଲା ମାନେ ହାଲୋ ଅପା ତାପରେ କଣ ସ୍ୱପ୍ନରେ ଦେଖିଛି ଜାଣିଛ? କଣ ଦେଖିଛ କି ସାଙ୍ଗ ହଁ ତାକେ ଭଲ ପାଇ ମୁଇଁ ହେଲି ନା ପୁରା ପାଇ ତାର କଥା ଭାବି ମୁଇଁ ହେଲି ନା ପୁରା ବାଉରି ତାକେ ଭଲ ପାଇ ମୁଇଁ ହେଲି ନା ପୁରା ପାଇ ତାର କଥା ଭାବି ମୁଇଁ ହେଲି ନା ପୁରା ବାଉରି ଛନ ଛନ ହେଉଛେ ଏ ମନ କୁଆରୀ ମନଲୋ ଉଛୁଲି ତ ଯାଉଛି ଏ ମନ ଧରା ଯୌବନଲୋ ମକର ଭାଇ ଗো ମକର ମାରି ଛାତି করে তারা তারা ভাই গো মকর এ মকর মারি ছাতি করে তারা তারা মারি ছাতি করে তারা তারা ଏ ସାଙ୍ଗମାନେ ହାଲୋ ମୋ
ମୋ କଥାରେ ଶୁଣିଲ ନା ହାଲୋ ହଁ ଏ ସଖୀ ହଁ ବା। ଏଇ ମୋ ସ୍ୱପ୍ନରେ ଦେଖିଥିବା କଥାଟା ତୁମ ମାନଙ୍କୁ କେମିତି ଲାଗିଲା ଲୋ ବହୁତ ଭଲ ଲାଗିଲା ଲୋ ସତରେ ହଁ ଏ ସାଙ୍ଗମାନେ ଦେଖଲେ ଦେଖ ଆମେ ଏଇ ଉଦ୍ୟାନରେ ଖେଳାବୁଲା କରୁ କରୁ ସମୟ ଆସି କେତେ ହେଇଯାଉଛି ହାଲୋ ହଁ ସେଇପଟେ ଦେଖୁନ ପୂର୍ବ ଦିଗରେ ସୂର୍ଯ୍ୟ ଦେବତା କେମିତି ଉଦୟମାନ ହେଇକି ପଶ୍ଚିମ ଅବକାଶରେ ଅସ୍ତଗାମୀ ହେବାକୁ ବସିଲେଣି ହାଲୋ। ଆଉ ଟିକେ ସମୟ ପରେ ଏଇ ଧରା ପୃଷ୍ଠଟା ଘୋର ଅନ୍ଧକାରମୟ ହେଇଯିବ ହାଲୋ। ଏଇ ଧରା ପୃଷ୍ଠଟା ଅନ୍ଧକାରମୟ ନ ହେବା ପୂର୍ବରୁ ଲେଉଟି ନ ଯିବା ଆମ ରାଜପ୍ରାସାଦକୁ ତେବେ ଯିବା ଆଉ ଗୋଟିଏ କଥା ଜାଣିଛ ନା କାଲି ପୁରା ସୋମବାର ଦେବଦେବ ମହାଦେବଙ୍କ ପୂଜା ବାରଲ ସାଙ୍ଗମାନେ ଆମେ ସମସ୍ତେ ଏକାଠି ହୋଇ ଆମେ ଯିବା ପୂଜା କରିବା ପାଇଁ ସେଇ କାଦମ୍ବିନୀ ଅରଣ୍ୟକୁ ତେବେ ଠିକ ଅଛି ଲୋ ଏଥର ଯିବାରେ ସାଙ୍ଗ ତେବେ ଯିବା